Hi, welcome to my YouTube channel. ତ ଆଜି ଆମ ଘରେ ହେଇଥିଲା ମାଛ ଛିଞ୍ଚଡ଼ା। ସେଇଟା ଆମେ କେବେ ବି କେଉଁଠି ବାହାରେ ଖାଉନା କି କେବେ ଖାଇନୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି। ମାଛ ମୁଣ୍ଡ ଭଲସେ ଛାଙ୍କିଦେବେ, ପୁରା ଭଲସେ ଛାଙ୍କି ସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବେ। କାଢ଼ି ତ ନାହିଁ, ମୁଁ କହିଦେଲି କାଢ଼ିଦେବେ। କାଢ଼ି ସାରିଲା ପରେ ଆମ ଘରେ ଯାହା ବି ସବୁ କିଛି ପରିବା ଥିଲା, ତାକୁ ସବୁ କଟା ହେଇଗଲା। କଟା ହେଇସାରିଲା ପରେ ମୁଁ ତାକୁ ଲୁଣ ପକାଇ ଟିକେ ସନ୍ତୁଳି ଦେଲି ଭଲସେ। ସନ୍ତୁଳି ସାରିଲା ପରେ ଗୋଟେ ଜାଗାକୁ ଏମିତି ଖୋଲିଦେଲି। ଖୋଲି ସାରିଲା ପରେ ଫାଷ୍ଟ ତେଲ ପକାଇଲି, ଗୋଟେ ତେଜପତ୍ର ପକାଇଲି, ପଞ୍ଚ ଫୁଟଣ ପକାଇଲି, ମେଥି ପତ୍ର ପକାଇଲି, ପିଆଜ ପକାଇଲି, ପିଆଜ ଗୋଟା ଲଙ୍କା ବି ପକାଇଲି। ଟିକେ ସନ୍ତୁଳି ଗଲା ପରେ ଟମାଟୋ ପଡ଼ିଲା। ହଁ, ଟମାଟୋ ପକାଇଲି। ପଡ଼ିନି ତ, ହଁ, ପଡ଼ିବ। ଆଉ ଟମାଟୋ ପଡ଼ିଲା। ପଡ଼ି ସାରିଲା ପରେ ତାପରେ ଆଉ କ'ଣ? ଆଉ ତ କାହିଁ କିଛି ପଡ଼ିନି। ଟମାଟୋ ପଡ଼ି ସାରିଲା ପରେ ସବୁ ଗୁଣ୍ଡ ପଡ଼ି ସାରିକି ତାରେ ପରିବା ପଡ଼ିଲା। ପରିବା ପଡ଼ି ସାରିଲା ପରେ ସବୁ ଘଣ୍ଟା ହେଲା ଭଲସେ। ତାକୁ ଟିକେ ଭଲସେ କଷାଯିବ। କଷା ହେଇସାରିଲା ପରେ ତାକୁ ଗୋଟେ ଜାଗାରେ ଭଲସେ କଷିବେ। କଷିଲି, କଷିଲି ତ ଆଉ କଷାଗଲା, କଷାଗଲା, କେତେ କଷା ଚାଲିଛି। ତାପରେ ଗୋଟେ ଜାଗା ନେଇକି ଏମିତି ଢଙ୍କେଇ ଦେଲି। ଢଙ୍କେଇ ସାରିଲା ପରେ କେତେ ସମୟ ଗଲା। ଗଲା ପରେ ପୋଇ ପତ୍ର ତା ଉପରେ ପକାଇଲି। ପକାଇକି ତାକୁ ବି ଟିକେ କେତେ ସମୟ ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟିଲି ଆଉ ଘଣ୍ଟା ଚାଲିଲା। ତାପରେ ଘାଣ୍ଟି ସାରିଲା ପରେ ପାଣି ଦେଇଦେଲି। ପାଣି ଭଲସେ ଦେଲା ପରେ ସେ ଟିକେ ଆଉ ଟିକେ ସିଝିବାର ଥିଲା। ପାଣି ଦେଇକି ଟିକେ ହାତରେ ମୁଁ ମୁଣ୍ଡଟା ଭାଙ୍ଗିଲି, ହେଲାନି ବୋଲି ଲାଷ୍ଟ ପିଠା କଡ଼ାରେ ଭାଙ୍ଗିଲି। ସେଟା ମୁଁ ଆଉ କ୍ୟାମେରା କ୍ୟାପଚର୍ କରିନି। ତ ତାକୁ ସେଇ କଡ଼ାରେ ପକାଇଦେଲି। ପକାଇ ଦେଇକି ତାକୁ ଘାଣ୍ଟିଲି। ଆଉ କ'ଣ କରିବି? ଘାଣ୍ଟିଲି, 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 ତାକୁ ଭଲସେ ମିକ୍ସ କରିବା ପାଇଁ ଘାଣ୍ଟିଲି। ତାପରେ ସବୁ ରକମର ଗୁଣ୍ଡ ପଡ଼ିଥିବ। ହଁ, ଗୁଣ୍ଡ ପଡ଼େ, ପକାଇଲି। ପକାଇ ସାରିଲା ପରେ ପକାଇଛି, ହଁ, ଦେଖେଇନି ତ କାହିଁ ନା। ଘାଣ୍ଟି ଚାଲିଛି, ଏପର୍ଯ୍ୟନ୍ତ ପଡ଼ିନି ଆହୁରି। ସରି, ଏଇ କ'ଣ ମେଥି ପତ୍ର ପଡ଼ିଲା। ତାପରେ ସବୁ ରକମ ଗୁଣ୍ଡ, ଗରମ ମସଲା, ଗରମ ମସଲା ସବୁ ପଡ଼ିଲା। ପଡ଼ିଲା ପରେ ଫେରେ ଘଣ୍ଟା ହେଲା, ଫେରେ ଘଣ୍ଟା ହେଲା, ଘଣ୍ଟା ହେଲା, ଘଣ୍ଟା ହେଲା। ଘଣ୍ଟା ହେଇସାରିଲା ପରେ ଭଲସେ ଘାଣ୍ଟି ଚାଲିଛି। ଆଉ କ'ଣ କରିବି? ଘାଣ୍ଟ ତ ଆଉ ଖାଲି ଘାଣ୍ଟିବାର ଅଛି। ଆଉ ଘାଣ୍ଟିଲି। ଘାଣ୍ଟିଲା ପରେ ତାକୁ ଗୋଟେ ଜାଗାକୁ ଓହ୍ଲେଇମି, ଓହ୍ଲେଇନି ଏପର୍ଯ୍ୟନ୍ତ, କିନ୍ତୁ ଚାଲିଛି ଘଣ୍ଟା। ଆହୁରି କେତେ ମୁଁ ଘାଣ୍ଟୁଛି। ଘାଣ୍ଟିଲି। ଘାଣ୍ଟିଲା ପରେ ଟିକେ ଚୁଲିକି ଦେଖି ଦିଅନ୍ତୁ। ଆମର ଆମିଷ ହେଲେ ପଦାରାଣୀ କରନ୍ତି। ତାପରେ ଫାଇନାଲି ଏବେ ଆସିଗଲା, ଗୋଟେ ଜାଗାକୁ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ହେଇଛି। ଟେଷ୍ଟ ନା ଜବରଦସ୍ତ ଥିଲା।